ମହାମାରୀ କରୋନା ଯୁଦ୍ଧରେ ବିଜୟ ହୋଇବ ଅଣ୍ଟା ଭିଡ଼ି ହୁଅ ଆଗୁସାର। ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ ପଛକୁ ହଟନା ବୀରବର। ଆମେରିକା କହେ ଯାହା ପଛେ ହେଉ ଲକଡାଉନ୍ ହେବ ନାହିଁ। ଦୁର୍ବଳ ମତେ ଶୋଭା ପାଏ ନାହିଁ, ଏକ ନମ୍ବରରେ ଅଛି ମୁହିଁ। ସ୍ପେନ୍ କହୁଅଛି ଇତିହାସର ବଡ଼ ବିପର୍ଯ୍ୟୟ ଘଟଣା। ଚାଇନା ଦେଶରୁ କରୋନା ଆସିଛି, ବିଶ୍ୱକୁ କରୁଛି ବାଟବଣା। ରୁଷିଆ ଲକଡାଉନ୍ କରିଅଛି, ବ୍ରିଟେନ୍ ଦେଉଛି ମୁଣ୍ଡେ ହାତ। ଇଟାଲୀରେ ଭୟଙ୍କର ମହାମାରୀ, ସାରା ବିଶ୍ୱ ଆଜି ଆତଙ୍କିତ। ଜର୍ମାନୀ ରାଷ୍ଟ୍ରପତି କହୁଅଛି ହେ ଯୀଶୁ ତୁମେ ରକ୍ଷା କର। ନିଃସ୍ୱ ହେଲି ମୁଇଁ କରୋନା ପାଇଁ, ଏ ସଙ୍କଟ ତୁମେ ପାରିକର। ପାକିସ୍ତାନ ଭାବେ ଡାକ୍ତର ନାହାନ୍ତି, ଋଣ କରିଥିଲି ସୁଝି ନାହିଁ। ସନ୍ତ୍ରାସବାଦରେ ବିତିଗଲା ଦିନ, ଏବେ କରୋନାରେ ଛାତି ଥରୁଥାଇ। ଭାରତ ବିଶ୍ୱବାସୀଙ୍କୁ କହୁଛି କ୍ଲୋରୋକୁଇନର ବରା ଭୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ସଦା ଜୟ। ମାଳିକା କାହାଣୀ ଭୁଲି ଯାଇଅଛ, ଏବେ ପୁଣି ମନେ ଚିନ୍ତା କର। ଆସିବାର ଥିଲା ଏବେ ଆସିଗଲା, କର ତୁମେ ତାର ପ୍ରତିକାର। ଆଗରୁ ଏମିତି ଆସିଥିଲା କେତେ, ଜୀବନେ ଆହୁରି ଆସିପାରେ। କରୋନା ଭୟରେ ଛାତି ନ ଥରାଇ, ଦମ୍ଭ ଧରିଥାଅ ଏ ମନରେ। ଯୋଗ ପ୍ରାଣାୟାମ ନିତିଦିନ କର, ମନ ପ୍ରଫୁଲ୍ଲିତ ହେବା ପାଇଁ। ଜୀବନଟା କ୍ଷଣ ଭଙ୍ଗୁର ଜାଣି, ସ୍ୱାର୍ଥରେ ଜଡ଼ିତ ହୁଅ ନାହିଁ। ଖାଦ୍ୟକୁ ତୁମେ ନିୟନ୍ତ୍ରଣ କର, ଆମିଷ ବର୍ଜନ ରୋଗନାଶ। ଏକାକ୍ଷର ଓಂ ଶବ୍ଦ ଜପ କର, କରୋନା ନ ଯିବ ତୁମ ପାଶ। କ୍ଷୀର ଘିଅ ତୁମେ ବ୍ୟବହାର କର, ପବିତ୍ର ରଖିବ ଶରୀରକୁ। କରୋନା ଆଉ ତା ବାପା ଘୁଷିବାପା ଛାଡ଼ି ପଳେଇବେ ଚାଇନାକୁ। ଗୀତା ଭାଗବତ ପୁରାଣ ଶାସ୍ତ୍ରରେ ମନ ଟିକେ ଦିଅ ଭାଇମାନେ। ସଂସ୍କୃତି ଓ ପରମ୍ପରା ଭୁଲିଅଛ, ଚିନ୍ତା ଓ ଚେତନା ଜାଗେ ମନେ। ଇତିହାସ ପୃଷ୍ଠା ଲେଉଟାଇ ଦେଖ, ପ୍ରମାଣ ରହିଛି କେତେ କଥା। ସଂଯମୀ ପୁରୁଷ ଅଚଳ ଅଟଳ, ନୁଆଁଏ ନାହିଁ ସେ ତାର ମଥା। ଜନନୀ ଭଗିନୀ ଜାୟାର ମହତ୍ତ୍ୱ, ଯାଇଅଛ ତୁମେ ସବୁ ଭୁଲି। ନାରୀ ନାରାୟଣୀ ନାରୀ ସର୍ବଂ ସହା, ମାନିବାକୁ ହେବ ସତ୍ୟ ବୋଲି। ପିତା ମାତା ଆମ ଦେବତା ସମାନ, ଏବେଠାରୁ ମନ ମଧ୍ୟେ ଭାବ। କରୋନା ଭୂତାଣୁ ନ ପାରିବ ପଶି, ଚାଇନାକୁ ସିଏ ଫେରିଯିବ। ବର୍ତ୍ତମାନ ପରିସ୍ଥିତି ପାଇଁ ତୁମେ ମାସ୍କ ଲଗାଇ ଚାଲ ଧୀରେ। ସାବୁନରେ ହାତ ଧୋଇ ଖାଦ୍ୟ ଖାଅ, ଫୁଟା ପାଣି ଲୋଡ଼ା ଏ ଶରୀରେ। ସତର୍କ ସୂଚନା ସରକାରଙ୍କର, 2 ମିଟରଠୁ ଦୂରେ ରୁହ। ନିସଙ୍ଗ ଜୀବନ ଆପଣାଇ ନିଅ, ତୁଳସୀ ପତ୍ର ଯେ ନୀତି ଖାଅ। ଲକଡାଉନକୁ ମାନି ଚଳୁଥାଅ, ସଟଡାଉନ୍ ବି ଆସିପାରେ। ପରୀକ୍ଷା ତୁମକୁ ଦବାକୁ ପଡ଼ିବ, ଜିତିପାରେ କିଏ ହାରିପାରେ। ଆସିଥିଲ ଏକା, ଦିନେ ଯିବ ଏକା, କିଛି ଦିନ ରୁହ ଏକା ଏକା। ଏକା ନୁହଁ ତୁମେ, ଦୂରେ ଅଛି ସଖା, ବିପଦ ବେଳେ ସେ ଦେବେ ଦେଖା। ସାଲ ବେଗ ପାଇଁ ରଥ ଅଟକିଲା, ମନରେ ବିଶ୍ୱାସ ଯଦି ଥିବ। ହରି ଯଦି ରଖେ ମାରେ ଅବା କିଏ, ଦୈବ ଦୁର୍ବିପାକ ନ ରହିବ। ନୀତି ନିୟମରେ ରହିଲେ କରୋନା ନ ପାରିବ କିଛି କ୍ଷତି କରି। ଭୂତାଣୁ ହେଉ ବା ଭାଇରସ୍ ହେଉ, ଚାଇନାକୁ ସିଏ ଯିବ ଫେରି। ଭାଗୀରଥୀ ମୋହନୀ, ତୁଳମୁତୁଳା, ବେତଡ଼ା, ଭଦ୍ରକ। ମୋବାଇଲ ନମ୍ବର 9668608426।